ମୋର ଗୋଟେ ଛୋଟ ସିନ୍ ଯିବ ବୋଲି ଆମେ ତୃପ୍ତିର ମୋର ପହଞ୍ଚି ଯାଇଥିଲୁ ରୁମ୍। ଆଉ ଆମେ ରୁମ୍ ରେ ପହଞ୍ଚୁ ପହଞ୍ଚୁ ତୃପ୍ତି ରୋଷେଇ ଘରେ ପଶିଗଲାଣି। କଣ? ଆଉ ସାଙ୍ଗେ ସାଙ୍ଗେ ସେ ତାର ଓଳାଓଳି, ଝାଡଝୁଡି ସବୁ ସଫାସଫି ଆରମ୍ଭ କରିଦେଲାଣି। ସୁଟ୍ ଫୁଟ୍ ସାରିକି ଆମେ ଆମର ଘରକୁ ଚାଲି ଆସିଥିଲୁ। ଆଉ ଘରକୁ ଆସିକି ଆମେ 2 ଜଣ ଏମିତି ଶୋଇଛୁ ଭାଇ, 5ଟା 6ଟା ହେଇଗଲାଣି ପଛେ ଆମ ନିଦ ହିଁ ଭାଙ୍ଗୁନଥିଲା। ଆଉ ସନ୍ଧ୍ୟା ବେଳେ ସେମିତି ମାମା ଘରକୁ ଗୋଟେ ପିଜ୍ଜା ନେଇକି ଆସିଥିଲା। ଆଉ ଏଇ ସବୁ ଜିନିଷ ଖାଇବାରେ ମୁଁ ତ ପୁରା ପାରଙ୍ଗମ। ଯେମିତି ମୁଁ ଖାଇବାକୁ ବସିଛି, କିଛି ସମୟ ପରେ ଦେଖିଲା ବେଳକୁ ପୁରା ପୁରି ସଫା। ମୁଁ ପୁଣି ସବୁତକ ଖାଇଦେଇଛି, ଆମ ପୁଅ ପାଇଁ ବି ଟିକେ ରଖି। ନାଇଁ, ମୁଁ ମିଛ କହୁଥିଲି, ମୋ ମାମା ଆଉ ଗୋଟେ ବି ଆଣିକି ଆସିଥିଲା। ତାପରେ ମୁଁ ତୃପ୍ତି ଘରକୁ ଚାଲି ଯାଇଥିଲି, କିନ୍ତୁ ସେଠି ଯାଇକି ଦେଖେ ତ ଦିଦି ପଶିକି କେତେ ସୁନ୍ଦରରେ ଆମର ଚିତା ପକଉଛନ୍ତି। ମୁଁ ସେଠି ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ପ୍ରାର୍ଥନା କଲି, ପ୍ରଭୁ, ଆପଣ ଯଦି ମୋ ଭିତରେ ଏମିତି ଟ୍ୟାଲେଣ୍ଟ ଦେଇଥାନ୍ତେ, କଣଟା ଭାସି ଯାଇଥାନ୍ତା କହିଲେ ଟିକେ। ଦିଦିଙ୍କଠୁ ମୁଁ ଏତେ ଇନ୍ସପାୟାର ହେଇଗଲି ଯେ ସାଙ୍ଗେ ସାଙ୍ଗେ ଆମ ଘରକୁ ମୁଁ ପଳେଇ ଆସିଲି। ଆଉ ଆସିକି ବାହାର ପଟ ସବୁ ଓଳାଓଳି କରିଦେଲି, ଆଉ ସେପଟେ ଚାଉଳ ବି ବାଟି ଦେଇଥିଲି। ଆଉ ମନେ ମନେ କହିଲି, ନା, ଆଜି ମୁଁ ବି ଚିତା ପକେଇବି। କଣ ଏତେ ଝିଅ ଚିତା ପକଉଛନ୍ତି, ମତେ କଣ କିଛି ଆସିବନି? ଆଉ ଏବେ ମୁଁ ମୋର ଆରମ୍ଭ କରିଦେଲି ଚିତା ପକେଇବା, କିନ୍ତୁ ପ୍ରଥମେ କଲି ଯେହେତୁ ସବୁ ଜିନିଷ ପରଫେକ୍ଟଲି ହେଲାନି। ଆଉ।